ସାଙ୍ଗମାନେ, ଭଗବାନ ସୃଷ୍ଟି କରିଥିବା ଏ ପୃଥିବୀ ବହୁ ବିଚିତ୍ରରେ ପରିପୂର୍ଣ୍ଣ। ଏଥିରୁ କିଛି ବିଚିତ୍ରତାର କାରଣର ଉତ୍ତର ଲୋକମାନଙ୍କ ପାଖରେ ଅଛି, ଯାହାକୁ ଆମେ ବିଜ୍ଞାନ ବୋଲି କହିଥାଉ। ଆଉ କିଛି ବିଚିତ୍ରତାର କାରଣ ଲୋକମାନଙ୍କ ପାଖରେ ନଥାଏ, ତାହାକୁ ଆମେ ରହସ୍ୟ ବୋଲି କହିଥାଉ। ଭଗବାନ ମଣିଷକୁ ବୁଦ୍ଧି ଦେଇଛନ୍ତି, ଯାହାଦ୍ୱାରା ସେ ରହସ୍ୟକୁ ବିଜ୍ଞାନରେ ପରିଣତ କରିଛି। ଏ ଦେଖୁନାହାନ୍ତି, ପିଲାଦିନୁ ଆମେ ଜାଣିଛେ ଯେ ସମଗ୍ର ପୃଥିବୀରେ 7ଟି ମହାଦେଶ ଅଛି, ଯେମିତିକି ଏସିଆ, ଆଫ୍ରିକା, ୟୁରୋପ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। କିନ୍ତୁ ଆପଣମାନେ ଜାଣନ୍ତି, ବହୁତ ବର୍ଷ ପୂର୍ବେ ଏସବୁ ମହାଦେଶ ମିଶିକି ଗୋଟିଏ ମହାଦେଶ ଥିଲା? କ'ଣ ସତରେ 7ଟା ଯାକ ମହାଦେଶ ମିଶି ଗୋଟିଏ ମହାଦେଶ ଥିଲା? ଆପଣ ଜାଣନ୍ତି କି କେମିତି? ଜାଣିନାହାନ୍ତି ନା? ଚାଲନ୍ତୁ ଜାଣିବା। ତେବେ ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଓ ଭିଡ଼ିଓକୁ ଲାଇକ୍ କରି ଇମାଜିନାରୀ ଦୁନିଆରେ ପ୍ରବେଶ କରିବା। ତ ହ୍ୟାଲୋ ସାଙ୍ଗମାନେ, ଓଡ଼ିଶା ଲର୍ଣ୍ଣରରେ ସ୍ୱାଗତ କରୁଛି ମୁଁ ପ୍ରତାପ। ସାଙ୍ଗମାନେ, ଇମାଜିନାରୀର କାହାଣୀ ଷ୍ଟାର୍ଟ ହେଉଛି ଶିଳା ପ୍ଲେଟ୍ ଠାରୁ। ଆମେ ଯେଉଁଠି ଚଲାବୁଲା କରୁଛୁ, ସେଇଟା ହେଉଛି ଭୂପୃଷ୍ଠ। ଏହି ଭୂପୃଷ୍ଠ ତଳେ ରହିଛି ଶିଳାସ୍ତର ଓ ତା ତଳେ ରହିଛି ଉତ୍ତପ୍ତ ଲାଭା। ଆକ୍ଚୁଆଲି ଏହାକୁ ଲାଭା କୁହାଯାଏ, ତାକୁ ମାଗ୍ମା କୁହାଯାଏ, କାରଣ ଏହା ଭୂଗର୍ଭରେ ରହିଛି, ତେଣୁ ଏହାକୁ ମାଗ୍ମା କୁହାଯାଏ। ତ ଏହି ମାଗ୍ମା ଗୁଡ଼ିକ ଶିଳାସ୍ତରର ତଳେ ଚକ୍ରାକାର ଗତିରେ ବୁଲନ୍ତି ଓ ଶିଳାସ୍ତରରେ ଆସି ଧକ୍କା ହୁଅନ୍ତି, ଯାହାର ଶକ୍ତିର ପ୍ରଭାବରେ ଚାପ ସୃଷ୍ଟି ହୁଏ। ଏହି ଚାପ ଶିଳାସ୍ତର ଗୁଡ଼ିକ ଉପରେ ପଡ଼େ। ଏ ଶିଳାସ୍ତର ଗୁଡ଼ିକ ପ୍ଲେଟ୍ ଆକାରରେ ଥାନ୍ତି। ପ୍ଲେଟ୍ର ଅର୍ଥ ନୁହେଁ କି ଆମେ ଯେଉଁ ପ୍ଲେଟ୍ରେ ଖାଇଥାଉ। ପ୍ଲେଟ୍ର ଅର୍ଥ ହେଉଛି ଶିଳା ଯେଉଁ ପରସ୍ତ ପରସ୍ତ ହୋଇ ରହିଥାଏ। ଆଚ୍ଛା, ତାହେଲେ ଚାପ ଶିଳା ପ୍ଲେଟ୍ ଉପରେ ପଡ଼ିଥାଏ, ଯାହା ପ୍ରଭାବରେ ପ୍ଲେଟ୍ ଗୁଡ଼ିକ ଗତି କରିଥାନ୍ତି। ଆପଣ ସମସ୍ତେ ଜାଣନ୍ତି ସାଙ୍ଗମାନେ, ଏ ପ୍ଲେଟ୍ ଏକ ବର୍ଷକୁ ପ୍ରାୟ 5 ସେମିରୁ କମ୍ ସ୍ପିଡ଼ରେ ଗତି କରେ। ବାସ୍, ଯଦି ଆପଣ ଏହା ଜାଣିଗଲେ, ତେବେ ଏହା ବି ଜାଣି ରଖନ୍ତୁ, ପୂର୍ବରୁ ସବୁ ମହାଦେଶ ମିଶି ଗୋଟେ ଥିଲା ଓ ମହାସାଗର ମିଶି ମଧ୍ୟ ଗୋଟେ ଥିଲା। ଆମେ ସିନା ଏବେ ଏହାକୁ ମହାଦେଶ କହୁଛେ, କିନ୍ତୁ ଆଗରୁ ତାକୁ ପାଞ୍ଜିଆ କୁହାଯାଉଥିଲା ଓ ମହାସାଗରକୁ ପାନ୍ଥାଲସ୍ କୁହାଯାଉଥିଲା। ଧୀରେ ଧୀରେ ପାଞ୍ଜିଆର ମଧ୍ୟଭାଗରେ ପାନ୍ଥାଲସର କିଛି ଅଂଶ ପ୍ରବେଶ କରି ଗୋଟିଏ ଛୋଟ ସମୁଦ୍ର ସୃଷ୍ଟି କଲା। ତାର ନାଁ ହେଲା ଟେଥିସ୍ ସାଗର। ଏହି ଟେଥିସ୍ ସାଗରର ଉପର ପଟକୁ, ଅର୍ଥାତ୍ ଉତ୍ତର ପଟକୁ ଆଙ୍ଗାରା ଲ୍ୟାଣ୍ଡ ଓ ଦକ୍ଷିଣ ପଟକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଯାଏ। ଆଙ୍ଗାରା ଲ୍ୟାଣ୍ଡରେ ଉତ୍ତର ଆମେରିକା, ୟୁରୋପ, ଏସିଆ ଓ ଗଣ୍ଡୱାନା ଲ୍ୟାଣ୍ଡରେ ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଇତ୍ୟାଦି ଥିଲା। ଭୂଚଳନ ହେତୁ ପାଞ୍ଜିଆରେ ଫାଟ ସୃଷ୍ଟି ହେଲା। ଉତ୍ତର ଆମେରିକା ଆଙ୍ଗାରା ଲ୍ୟାଣ୍ଡରୁ ଓ ଦକ୍ଷିଣ ଆମେରିକା ଗଣ୍ଡୱାନା ଲ୍ୟାଣ୍ଡରୁ ଅଲଗା ହେଇଗଲା ଓ ମଝିରେ ପାନ୍ଥାଲାସର ସାମୁଦ୍ରିକ ଜଳ ପ୍ରବେଶ କରି ଆଟଲାଣ୍ଟିକ ମହାସାଗର ସୃଷ୍ଟି ହେଲା। ଏହି ଧୀର ଭୂଚଳନ ହେତୁ ଆଫ୍ରିକାରୁ ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଅଲଗା ହେଇଗଲା ଓ ଭାରତ ମହାସାଗର ସୃଷ୍ଟି ହେଲା। ସେହିପରି ମଧ୍ୟ ଉତ୍ତର ପଟେ ୟୁରୋପ ଓ ଏସିଆ ସୃଷ୍ଟି ହେଲା। ଏଇଭଳି ଭାବରେ 7ଟି ମହାଦେଶ ଓ 5ଟି ମହାସାଗର ସୃଷ୍ଟି ହେଲା କେବଳ ଭୂଚଳନ ପାଇଁ। 7ଟି ମହାଦେଶ ଓ 5ଟି ମହାସାଗର ସୃଷ୍ଟି ହେଲା। ଆଉ ଏହି ଭୂଚଳନ ପ୍ଲେଟ୍ର ଗତି ଯୋଗୁଁ ହିଁ ସମ୍ଭବ ହୋଇଥାଏ। ତେବେ ସାଙ୍ଗମାନେ, ଆପଣ ସମସ୍ତେ ଜାଣିପାରିଲେ ଆଗରୁ କିପରି ମହାଦେଶ ମିଶିକି ଥିଲା ଓ ପରେ ପରେ କିପରି ମହାଦେଶ ଓ ମହାସାଗର ଅଲଗା ହେଇଗଲା। ଏହି ଭିଡ଼ିଓରେ ଏତିକି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ଏଇଭଳି ବା ୟାଠାରୁ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ଲର୍ଣ୍ଣରକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ହିନ୍ଦ।